ଏଇ ଦେଖନ୍ତୁ ମୋ କୁନିବ କରୁଛି ଏଇ ଯୋଉ ବାବା ଏଇ ସାଙ୍ଗେ ପହଞ୍ଚି ସାରିଲେ ମୋ ମାମା ଏଇଠି ଯୋଉ ଖାଉଛନ୍ତି ବାବା ବି ଖାଉଛନ୍ତି ଆଉ ଏବେ ଦେଖନ୍ତୁ କେତେଟା ବାଜିଲା ଗୋଟେ ଆସିଲାନି ଆଉ କୁନିବ ଆମେ ଦି ଭାଇ ଏଇଠି ଫୋନ ଦେଖୁଥିଲୁ ପୁଣି ଆମେ ଖାଇବାକୁ ଆସିଲୁ ଟିକେ ଖାଇବା ପାଇଁ ଆଉ କୁନି ଭାଇ ଦେଖନ୍ତୁ ପାଣି ପକେଇକି କ'ଣ କଲାଣି ଦେଖନ୍ତୁ ଆଉ ଇଏ ବହୁତ ଦୁଷ୍ଟ ବି ହଉଛି ଆଉ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ସେୟାର ବି କରନ୍ତୁ ଆଉ ଏଇ ଦେଖନ୍ତୁ ଆଉ ମୋ କୁନି ପୁଅ ବହୁତ ଦୁଷ୍ଟ ହଉଛି ଚାଣାକ୍ଷ ପରା ଆଉ ଏଇ ଯୋଉ କୁନି ପୁଅ ଏଇ ଯୋଉ ପାଣି ପିଉଛି ଆଉ ସେ ତ ପାଣି ପିଇକି ବି ଢାଳି ଦଉଛି ଆଉ ଯୋଉ ପୁରା ହାତରେ ପୁଡ଼େଇ ଦଉଛି କ'ଣ କରିବି କୁହନି ଆଉ କୁନି ପୁଅ ପାଣି ବି ପିଉ ପକେଇବି କେତେବେଳେ